ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆପଣମାନଙ୍କର ଭଲ ପାଇବା ବଳରେ ଅମୂଲ୍ୟ ଆମ ସାହିତ୍ୟ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବାରେ ଲାଗିଛି। ଅମୂଲ୍ୟ ଆମ ସାହିତ୍ୟକୁ ଆପଣମାନଙ୍କର ଯେଉଁଭଳି ରୂପରେ ଭଲ ପାଇବା, ନିହାତି ରୂପରେ ଆଶା ରଖିବି ଏଇଭଳି ଭଲ ପାଇବା ବଜାୟ ରଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନିହାତି ରୂପରେ ସାହିତ୍ୟ ସମ୍ପର୍କିତ ବିଭିନ୍ନ ତଥ୍ୟ ନେଇ ଆସିବୁ, ସାହିତ୍ୟରେ ଥିବା ବିଭିନ୍ନ ବିଭାଗ ଉପରେ ଆଲୋଚନା କରିବୁ, ତର୍କ କରିବୁ, ବିତର୍କ କରିବୁ ଏବଂ ବିଭିନ୍ନ ଲୋକକଥା, କିମ୍ବଦନ୍ତୀ, ତା ସହିତ ସାହିତ୍ୟର, ସଂସ୍କୃତିର ଏବଂ ସମାଜର ଘଟଣାବହୁଳ ଘଟଣାକୁ ମଧ୍ୟ ଉପସ୍ଥାପନା କରିବୁ ଏଇ ଅମୂଲ୍ୟ ଆମ ସାହିତ୍ୟ ମାଧ୍ୟମରେ। ତାହେଲେ ଆଜି ଏକ ସୁନ୍ଦର କବିତାକୁ ନେଇ ଆସିଛି କବୟିତ୍ରୀ ଦୀପିକାଙ୍କର। ଦୀପିକା ଦାସ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ତା ସହିତ ସାହିତ୍ୟ କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରି ରଖିବା, ସମସ୍ତଙ୍କ ପାଖରେ ପହଞ୍ଚିବା, ଶିଖିବାର ନିଶା ତାଙ୍କୁ ସବୁବେଳେ ଏକ ସୁନ୍ଦର ବ୍ୟକ୍ତିତ୍ୱର ପରିଚୟ ଦେଇଛି। ସବୁବେଳେ ଦୀପ ଶିଖା ଭଳି ଜଳି ଅନ୍ୟକୁ ଆଲୋକିତ କରାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବା ସାହିତ୍ୟ ମାଧ୍ୟମରେ ଏବଂ ଶିଖିବାର ପୂର୍ଣ୍ଣତା, ଶିଖିବା ପାଇଁ ଏବଂ ଶିକ୍ଷାରେ ପୂର୍ଣ୍ଣତା ଲାଭ କରିବା ପାଇଁ ସେ ସବୁବେଳେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଚାହାନ୍ତି। ଏଇଭଳି ଜଣେ କବୟିତ୍ରୀ ଯୁବ ସୁଲଭ ଏବଂ ସୁନ୍ଦର ମାନସିକତାକୁ ନେଇ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛନ୍ତି ନିଜର କାବ୍ୟ କବିତା ମାଧ୍ୟମରେ। ତାହେଲେ ଦର୍ଶକ ବନ୍ଧୁ, ଆଉ କାହିଁକି ଡେରି କରିବା? ତାହେଲେ ଚାଲନ୍ତୁ ଆଜି ଆମେ ଆବୃତ୍ତି କରିବା କବୟିତ୍ରୀ ଦୀପିକାଙ୍କର ଗୋଟେ ସୁନ୍ଦର କବିତା ନୀଳ ପୁରୁଷର ଦୃଶ୍ୟାନ୍ତରରେ କିଏ ତୁମେ। ନୀଳ ପୁରୁଷ ଗୋଟିଏ ସିରିଜ ସେ କରୁଛନ୍ତି, ଆଉ ସେଥିପାଇଁ ନୀଳ ପୁରୁଷର 6 ନମ୍ବରରେ ସେ ଲେଖିଛନ୍ତି ଦୃଶ୍ୟାନ୍ତରରେ କିଏ ଗୋ ତୁମେ। ହାଡ଼ଭଙ୍ଗା ଶୀତର ସକାଳ, ଚନ୍ଦ୍ରମା ବିଶ୍ରାମ ନେଇ ନିଦ୍ରା ଗଲା ପରେ ବାଳାରୁଣ ଆସି ମୋ ସଜ୍ଜଳ ତୃପ୍ତି ହସର କାରଣ ପଚାରେ। ହାଡ଼ଭଙ୍ଗା ଶୀତୁଆ ସକାଳ, ଚନ୍ଦ୍ରମା ବିଶ୍ରାମ ନେଇ ନିଦ୍ରା ଗଲା ପରେ ବାଳାରୁଣ ଆସି ମୋ ସଜ୍ଜଳ ତୃପ୍ତି ହସର କାରଣ ପଚାରେ। ଅର୍ଦ୍ଧ ନିମିଳିତ କ୍ଳାନ୍ତ ନେତ୍ର, ଦେହ ପୁଣି କମ୍ପିତ ତରଙ୍ଗାୟିତ। ଅର୍ଦ୍ଧ ନିମିଳିତ କ୍ଳାନ୍ତ ନେତ୍ର, ଦେହ ପୁଣି କମ୍ପିତ ତରଙ୍ଗାୟିତ, କିଏ ଆସି ଛାଡ଼ି ଯାଇଛି ନଖକ୍ଷତ ମୋ ଗ୍ରୀବାଦେଶରେ। କିଏ ଆସି ଛାଡ଼ି ଦେଇଛି ନଖକ୍ଷତ ମୋ ଗ୍ରୀବାଦେଶରେ। ଶିଥିଳ ପଡ଼ିଛି କେଶବନ୍ଧନ କବରୀରୁ, ଅସ୍ତବ୍ୟସ୍ତ ପଡ଼ିଛି ପୁଷ୍ପ ମୋ ଶୟନ ଶଯ୍ୟାରେ। ପାଦର ଅଳତା ଅଥୟ ଅଧୀରା ଉତ୍ଫୁଲ୍ଲିତ ହୋଇ ମୁଣ୍ଡ ଟେକିଛି ମୋ ବସ୍ତ୍ରାଞ୍ଚଳରେ, ଇନ୍ଦ୍ରନୀଳମଣି ଖଚିତ ବଳୟ ବିକ୍ଷିପ୍ତ ପଡ଼ିଛି ଅଦୂରରେ। ପାଦର ଅଳତା ଅଥୟ ଅଧୁରା ଉତ୍ଫୁଲ୍ଲିତ ହୋଇ ମୁଣ୍ଡ ଟେକିଛି ମୋ ବସ୍ତ୍ରାଞ୍ଚଳରେ, ଇନ୍ଦ୍ରନୀଳମଣି ଖଚିତ ବଳୟ ବିକ୍ଷିପ୍ତ ପଡ଼ିଛି ଅଦୂରରେ। ଅଞ୍ଜନର ଗାଢ଼ ବର୍ଣ୍ଣ ଫିକା ପଡ଼ି ଲାଖି ରହିଛି ଚିବୁକରେ। କେମିତି କେଜାଣି, କେମିତି କେଜାଣି ଶିରା ପ୍ରଶିରା ମଧ୍ୟ ଦିଶୁଛି ସୁନୀଳ କାହା ମଧୁର ଦଂଶନରେ। ଶୟନ କକ୍ଷ ଅଲୌକିକ ଆଲୋକରେ ଉଦ୍ଭାସିତ ହେଉଛି। ଶୟନ କକ୍ଷ ଅଲୌକିକ ଆଲୋକରେ ଉଦ୍ଭାସିତ ହେଉଛି। ଦ୍ୱାରଦେଶରୁ ଅନତି ଦୂରରେ ଦୃଶ୍ୟମାନ ସୋରିଷ କ୍ଷେତର ହୃଦୟ, ଦୃଶ୍ୟମାନ ସୋରିଷ କ୍ଷେତର ହୃଦୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠୁଛି। ଆମ୍ର ମଞ୍ଜରୀ ଉନ୍ମତ୍ତ ପ୍ରାୟ ଝୁମି ଝୁମି ଦୋହଲିବାରେ ଲାଗିଛି। ମୋ ଆଙ୍ଗୁଠିରେ କିଏ ଆସି ଆଙ୍ଗୁଠି ଛନ୍ଦି ବାଟଉଛି, ବାଟ ସାରା ପଡ଼ିଛି ଦୟଣାମାଳ ମୟୂର ଚନ୍ଦ୍ରିକା। ମୋ ଆଙ୍ଗୁଠିରେ କିଏ ଆସି ଆଙ୍ଗୁଠି ଛନ୍ଦି ବାଟଉଛି, ବାଟ ସାରା ପଡ଼ିଛି ଦୟଣାମାଳ ମୟୂର ଚନ୍ଦ୍ରିକା। ଚିତ୍ତଚୋର, ତେବେ କ'ଣ ତୁମେ ଆସିଥିଲ, ଯାହା ପାଇଁ ଗତ ରାତ୍ରିରେ ଥିଲା ମୋ ଏହି ଅଭିସାର? ଚିତ୍ତଚୋର, ତେବେ କ'ଣ ତମେ ଆସିଥିଲ, ଯାହା ପାଇଁ ଗତ ରାତ୍ରିରେ ଥିଲା ମୋର ଏହି ଅଭିସାର? ନିହାତି ରୂପରେ ଖୁବ୍ ସୁନ୍ଦର ଭାବରେ କୃଷ୍ଣଙ୍କର ଚମତ୍କାର ଭାବରେ, ଯେହେତୁ ସିଏ ନୀଳପୁରୁଷ ନାମରେ ଗୋଟିଏ ସିରିଜ ଲେଖୁଛନ୍ତି ଏଇ 6 ନମ୍ବର ବା ସିରିଜରେ ସେ ଅତି ଚମତ୍କାର ଭାବରେ ଚିତଚୋରଙ୍କର କଥା କହିଛନ୍ତି, କିଭଳି ରୂପରେ ସିଏ ମନ ଚୋରି କରି ନିଅନ୍ତି ଏବଂ ନିଜର ଭାବନାକୁ ଏଠି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି କବୟିତ୍ରୀ ଦୀପିକା ଦାସ। ତାହେଲେ ଏଇଭଳି କବିତା ମାନ ନେଇ ଆସିବି ଆପଣମାନଙ୍କ ପାଖକୁ। ଏଇଭଳି ଲେଖକମାନଙ୍କର, କବୟିତ୍ରୀ ମାନଙ୍କର, କବିମାନଙ୍କର, ସାହିତ୍ୟିକ ମାନଙ୍କର, ଔପନ୍ୟାସିକ ମାନଙ୍କର, ଗାଳ୍ପିକ ମାନଙ୍କର, ସାହିତ୍ୟରେ ଥିବା ସମସ୍ତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏହି ଅମୂଲ୍ୟ ମୋ ସାହିତ୍ୟର ଦ୍ୱାର ସବୁବେଳେ ଖୋଲା। ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଜାରି ରହୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଋଣୀ ହୋଇ ରହିବି। କେବଳ ଏତିକି ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।